ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ବଳୟ ସୂର୍ଯ୍ୟପରାଗ। ଆଷାଢ଼ ମାସ ବିଜୟ ଅମାବାସ୍ୟାର ଏହି ସୂର୍ଯ୍ୟପରାଗ ହେବ। ଏହା ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେଉଥିବା ବେଳେ ଓଡ଼ିଶାରେ ଏହାର ଆଂଶିକ ଦୃଶ୍ୟମାନ ହେବ। ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ଦୃଶ୍ୟ ହେବ ପରାଗ। ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଆଂଶିକ ପରାଗ ଦୃଶ୍ୟ ହେବ। ତେବେ ଭୁବନେଶ୍ୱରରେ ଗ୍ରହଣ ସ୍ପର୍ଶ ସକାଳ 10:38 ଓ ଗ୍ରହଣ ମଧ୍ୟ ଦିବା 12:26 ଏବଂ ସର୍ବମୁଖ୍ୟ ଦିବା 2:09 ହେବ। ଓଡ଼ିଶାରେ ଏହା 3:31 ଠାରୁ 3:33 ପର୍ଯ୍ୟନ୍ତ ରହିବ। ଓଡ଼ିଶାରେ 60-72% ଅଂଶ ଦେଖାଯିବ। ତେବେ ସୂର୍ଯ୍ୟପରାଗକୁ ଖାଲି ଆଖିରେ ନ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକ। ଉପଯୁକ୍ତ ସାବଧାନତା ଅବଲମ୍ବନ କରି ଏହି ବିରଳ ଦୃଶ୍ୟଗୁଡ଼ିକ ଉପଭୋଗ କରିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି। ସୌର ଚଷମା, 14 ୱେଲ୍ଡିଂ କାଚ, ପିନ୍ କଣା ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ପରାଗ ଦେଖିବା ପାଇଁ ସେ କହିଛନ୍ତି। କେବଳ ଏତିକି ନୁହେଁ, ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦୂରବୀକ୍ଷଣ ବା ବାଇନାକୁଲାରରେ ନ ଦେଖିବା ପାଇଁ ସେ କହିଛନ୍ତି। ଅନ୍ୟପଟେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟପାନ ବାରଣ ଓ ଏହି ସମ୍ବନ୍ଧରେ ବିଭିନ୍ନ ଅପପ୍ରଚାରଠାରୁ ଦୂରେଇ ରହିବା ପାଇଁ ମଧ୍ୟ ସେ କହିଛନ୍ତି। June 21 ସୂର୍ଯ୍ୟପରାଗଟି ଗୋଟେ ବଳୟ ସୂର୍ଯ୍ୟପରାଗ, ଯାହା ଭାରତର ରାଜସ୍ଥାନ, ହରିୟାଣା ଆଉ ଉତ୍ତରାଖଣ୍ଡ ଅଞ୍ଚଳରେ ପୂର୍ଣ୍ଣ ବଳୟପରାଗ ଦେଖାଯିବ, କିନ୍ତୁ ଭାରତର ବାକି ସବୁ ଅଞ୍ଚଳରେ ଆଂଶିକ ଦେଖାଯିବ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି କେବଳ ଗୋଟିଏ ଛାଇ ଆଲୁର ଖେଳ, ଗୋଟିଏ ଛାଇଟି ଆଉ ଗୋଟିଏ ଉପରେ ପଡ଼ୁଛି, ପୁଣି ବହୁତ ଲକ୍ଷ ଲକ୍ଷ କିଲୋମିଟର ଦୂରରେ। ସେତେବେଳେ ବିଜ୍ଞାନ ନଥିବା ସମୟର କଥା, ତା'ର କୌଣସି ପ୍ରଭାବ ଆମ ଉପରେ ନାହିଁ। ଖାଦ୍ୟ ଖାଇବା ହେଉ, ଗର୍ଭବତୀ ମହିଳା ହେଉ ବା ଗ୍ରହଣ ଖଣ୍ଡିଆ ହେଉ, ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ମାନେ ପୁରୁଣା କାଳର ଧାରଣା, ଯେଉଁଟାକି ବିଜ୍ଞାନର ସ୍ଥାନରେ ସ୍ଥାନ ନାହିଁ ସେସବୁର। ସେହିପରି ଆସନ୍ତାକାଲିଠାରୁ ହେବାକୁ ଥିବା ସୂର୍ଯ୍ୟପରାଗ ଆଣିପାରେ ବଡ଼ ବିପଦ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେବେ ଶନିବାର ରାତି 10:38 ପାକତ୍ୟାଗ ଏବଂ ଦେବନୀତି ଉପରେ ନିଷେଧ ଲଗାଇଛନ୍ତି ଜ୍ୟୋତିର୍ବିଦ। ସର୍ବମୁଖ୍ୟ ଦିବା 2:09 ପର୍ଯ୍ୟନ୍ତ ସୂର୍ଯ୍ୟପରାଗର ବିଧିବିଧାନ ପାଳନ ହେତୁ ଏହି ସମୟ ମଧ୍ୟରେ ଦେବନୀତି ଓ ଅନ୍ନ ଭୋଜନ ଆଦି ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ବୋଲି ସେ କହିଛନ୍ତି। ଏ ମାସରେ ସୂର୍ଯ୍ୟପରାଗ, ଆର ମାସରେ ଚନ୍ଦ୍ରଗ୍ରହଣ, ଏହି ଦୁଇଟି ଯୁଗପତ ଭାବରେ ହେବା ଯୋଗୁଁ ଦେଶରେ ମହାଭୟଙ୍କର ଯୁଦ୍ଧ, ରକ୍ତପାତ, ମହାମାରୀ, ବାତ୍ୟା ବନ୍ୟାର ବିଭୀଷିକା ଏବଂ ନରସଂହାର ଇତ୍ୟାଦି ହେବ। ଏ ସୂର୍ଯ୍ୟପରାଗ ସିଧାସଳଖ ମନୁଷ୍ୟର ଉପରେ ଏହାର ପ୍ରଚଣ୍ଡ ପ୍ରହାର କରିବ, ପ୍ରଭାବ ରହିବ। ଭଗବାନ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିବେ, ହରିନାମ କୀର୍ତ୍ତନ କରିବେ, ଇଷ୍ଟମନ୍ତ୍ର ଜପ କରିବେ, ତୀର୍ଥାଦିରେ ସ୍ନାନ କରିବେ ଏବଂ ଘରେ ରହି ନିଜେ ଦେବାର୍ଚ୍ଚନ କରି ଭଗବତ ନାମ ସ୍ମରଣ କରିବେ। ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଥିବା ବେଳେ ଡିସେମ୍ବର ମାସରେ ଆଉ ଗୋଟିଏ ପରାଗ ହେବାକୁ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରାଇବ୍ୟୁନ।